ଆମେ ତତେ ଚିହ୍ନିନୁ ପଳଉଥିଲା ଜଲ୍ଦିରେ ଆଗରେ ହାତୀ ଚାଟା ଗୋଡ ଟିକେ ଆଣ୍ଠେଇବ ଇଏ ତ ପୁଣି ସହଜେ ମଣିଷ। ତମ ମାନେ ଜଲ୍ଦି କମେଇଦେନି କୁହନି କଣ ପାଇଁ? ମୋ ଭାଗ୍ୟ ରେଖା ସହିତ ତମ ଭାଗ୍ୟ ରେଖା ଚାଟିଦିଅ। ପାଠ ସାଠ ତ ନାହିଁ ମୁଁ ଏକାଟା ସୁରାଟ ତମକୁ ଲାଗିବ। ହଁ ରେ ସାଙ୍ଗ ସେଇଆ ନ ତ କଣ ସେ ଯାଇକି ସୁରାଟରେ ଖଟିବ ଆମେ ଗାଁରେ ରହି ଜବ୍ କରିବୁ। ନା ନା ଚାଟ ଭାଇ ମତେ ଟିକେ ଅଧିକ ଦିଅ ମୁଁ ଆଗେ ସୁରାଟ ଯିବି। ମତେ ଦେ ଛାଡ କାଲି ରାତି ପାଇଲେ କାଟିବୁନି। କଣ ଭାଇ ମୋ ବାପା ନା ଧଇଲୁ ଅନେଇଲୁ ନାଦି ନାଦି ଶିଖିମି। ଏଇ ମୋ ବୋଉ ନା କଣ ଧଇଲୁ? ତୋ ବୋଉ ନା ବି ପୂର୍ଣ୍ଣିମା? ମୋ ବୋଉ ନା ବି ପୂର୍ଣ୍ଣିମା ନୁହଁ ପୂର୍ଣ୍ଣିମା। ହଉ ଛାଡ କାଲି ଡଙ୍ଗା ଭସା ହବ। ଏଇ କଣ ମୋ ବୋଉ ନା ଧଇଲୁ? ତୋ ନା ଭସା କିରେ? ତୁ କଣ ଜାଣିନ କି ରେ ତା ବୋଉ ନାଁ ହେଲା ଭସାମୁନି କି? ବୁଢା କାହା ନାଁ ଅଛି କି? ନା ହଉ ହେଲା ଆଉ ଭସାକୁ କାଟି ଦେଇକି ବୁଢା କରିଦବା ଆଉ ଡଙ୍ଗା ବୁଢା।